इधर पैकिंग हुआ है। क्या पैकिंग हो गया? ये बैग के अंदर क्या है? ये वाला बैग के अंदर क्या है? ये सब कलाटे हैं? कलाटे कलाटे डेस ओ कलाटे जो है ना कलाटे में बहुत महंगा आता है। चलो कराटे करके थोड़ा दिखाओ तो और नीचे कराटे और नीचे वैसा हाँ थोड़ा करके दे और इसको ये पैर को ऐसा करके सीधा करके यहाँ पकड़ के जो उस दिन सीधा किए थे दिखाओ पूरा अच्छा से दिखाओ। नीचे लगा के दिखाओ। हाँ तो नीचे लग गया ना। बहुत बढ़िया बहुत इतना सिखा दिए हैं तुम्हारा स्कूल में। तुमको क्या आता है? सोना आ, सोना और खाना। फोकट का खाना ना खाली खाना फोकट का खाना है। দেখো ছুয়া মানক প্রিপারেশন চালিছে আজি করাটে ক্লাস হচ্ছে তো সমস্ত এটা বাহারি গলে চালিছে আও কানা কহুছ আ কিছু নাম কেপিনবা ইউটিউব চ্যানেল বড়ি সে চটি চটি মজা মজা চলুন টাইম হয়ে গেলানো দেখি যা ছুঁ মান আমার বেগ মানে হাতে দেখুন কি টুর গলা লেখে তার মানে এতে পুরা এতে ইয়াড়ে জুড়ে কি সামান নেই কি সে জীবা ছুয়া কে তার মানে ছোট ছোট ছুয়া মানুষ বহুত হেভি হয়ে যাচ্ছে। তোমার কোডা মোটি হাতে নতি বেইটা দেই গেল হবার ফির ভি ছোটার নেই গ্রি জিবি বলছি দেখা যাব ভাল নিজে দেখুন দিশুচি বলে হ্যাঁ দিশুচি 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 আবন মোবাইল রে যদি দেখা যাচ্ছে বলে কেতে পাখে যাচ্ছে একচুয়ালি পর ভিউটা বন্ধু জবরদস্ত যাহা বি কোন তো আমার তো বুলি যাবারটা ঠিক হয়ে যাইছে বহুত দিন কুহা হল কি বুলবা যাবার লাগে কুহা হল তো আমার ফিক্স হয়ে যাইছে নেক্সট উইক্রে বোধে আমি যাওছু পুরা পর্টিকুলার ডেট কিংবা সে কেবে যিমু তো পুরা জনা নি পড়ি কিন্তু নেক্সট উইক্রে হি আমি বাহারমু
ତ ଯେହେତୁ ଛୋଟ ଛୁଆମାନେ ଆମର ଘରେ ଅଛନ୍ ଆଉ ମୋର ପାଖରେ ବେଶୀ ଟାଇମ୍ ନେଇ ମିଳେ ତ ମୁଁ ଆଜିଠୁ ତାମାନେ ପ୍ୟାକିଂ କରିବାର ଷ୍ଟାର୍ଟ କରିଦେଲିନି ଆଉ ଯେଉଁଟା ବି କପଡ଼ା ଲତା ୱାଶ କରିବାକୁ ପଡ଼ିବ ତ ମୋତେ ଯେନ୍ ଛୁଟି ମିଳିବ ତାର ଆଗକୁ ଯେନ୍ ସନ୍ଡେ ସଟରଡେ ସନ୍ଡେରେ ଛୁଟି ମିଳିବ ତ ସେଟା ସବୁ ମୁଁ ୱାଶ କରିବାର ଲାଗି ରଖିଦେବି ଆଉ ବାକି ଯେଉଁ ଯେଉଁ କପଡ଼ା ଲତା ଭଲ ଅଛି ସେଗୁଡ଼ାକୁ ସବୁ ପ୍ୟାକିଂ କରିକି ରଖିଦେବି ଯେଉଁଟାକି ମୋତେ ସୁବିଧା ହେବ କାହିଁକି କେବେ ବି ତାର ମାନେ ଡେଟ୍ ଫିକ୍ସ ହେଇପାରେ ମାନେ ଆଜିକି କାଲି ବୋଲି ଜଣା ତ ହେଇଥିଲା ନୁହେଁ ପଡ଼େ ଫେର୍ ବି ନେକ୍ସଟ ୱିକ୍ର କେବେ ବି ତାର ମାନେ ଫାଇନାଲ୍ ହେଇଯିବ ଯେହେତୁ ମୋତେ ଡ୍ୟୁଟି ଯାଇକୁ ପଡ଼ୁଛି ତ ମୁଁ ଆଗରୁ ସବୁ ପ୍ୟାକିଂ କରିଥିବି ବୋଲେ ସେଇ ଟାଇମ୍ର ହଇରାଣ ନି ହୁଏ ତ ସେଥିଲାଗି ମୁଁ ସବୁ କପଡ଼ା ଲତା ବାହାର କରିଦେଇଛେ ଆଉ ଯାହାର ଯେଉଁଟା ପ୍ୟାକିଂ କରିବାର କଥା ଅଛେ ସାଇଜ୍ କରିକି ରଖିଦେବି ଆଉ ଯେଉଁଟା ବି ୱାଶ କରିବାକୁ ପଡ଼ିବ ତ ମୁଁ ଆଜିଠୁ ସେପାରେଟ୍ କରିଦେବି ଯେ ୱାଶ କରିବା ପାଇଁ ମୋତେ ସୁବିଧା ହେବ ସଟରଡେ ସନ୍ଡେରେ ତ ମୁଁ ବାହାର କରିଦେଇଛେ ସମସ୍ତଙ୍କର ଡ୍ରେସ୍ ପ୍ୟାଣ୍ଟ ବାହାର କରିଦେଉଛେ କାହିଁକି ଯାହା ବି ଭିତରେ ଥିଲା ସବୁ ବାହାର କରିଦିଆ ହେଇଛି ଆଉ ବାକି ଯେତିକି ସବୁ ଶ୍ରୀ ସାରା ଆସିଲେ ପୁଣି ସେମାନଙ୍କର କେଉଁଟା ବାହାରେ ଭରିବେ ସେମାନେ ସେମାନେ ଆସିଲାଠୁ କହିଲେ ପୁଣି ଭରା ହେବ ମୁଁ ଯେତିକି ମୋତେ ଭଲ ଲାଗିଲା ତାମାନେ ମୁଁ ବାହାର କରିକିରି ଭରି ଦେଇଛେ ତ ଏଚ୍ଏମ୍ରୁ ପ୍ୟାକିଂ କଲେ ମୋତେ ସୁବିଧା ହେବ କାହିଁକି ସେଇ ଟାଇମ୍କୁ ମନେ ନି ପଡ଼େ ଆଉ କେଉଁଟା ନେବି କି ଆଉ କେଉଁଟା ଧରିଥିଲେ ହେଇଥାନ୍ତା ବୋଲି ତ ଆମର ଏଇଟା ଦୁଇ ଦିନର ଟୁର୍ ରହିବ ଆମେ ଯେବେ ବି ଯିମୁ ତାମାନେ ଦୁଇ ଦିନର ଟୁର୍ ରହିବ ତ ସେଥିଲାଗି ଆମକୁ ଟିକେ ବେଶୀ କପଡ଼ା ଲତା ନେଇକି ପଡ଼ିବ ମୁଁ ତ ଫାର୍ଷ୍ଟ ଟାଇମ୍ ଟୁର୍ରେ ଯିବାର ବେଲେ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛେ ତ ହେନ୍ତା କିଛି ମୋର ଆଇଡ଼ିଆ ନିନା କି କେନ୍ତା କାଣା ନିଆ ହେବ କାଣା କାଣା ବୋଲି କିଛି ମୋର ଆଇଡ଼ିଆ ନିନା ମୋତେ ଯେନ୍ତା ତାମାନେ ଯେଉଁ ଯେଉଁଟା ମନ ଲାଗୁଛି ଭରିବା ପାଇଁ ତ ମୁଁ ସେଇଟା ସବୁ ଆଜିଠୁ ସାଇଡ୍ କରିବାର ଷ୍ଟାର୍ଟ କରିଦେଲିନି ଫାର୍ଷ୍ଟ କପଡ଼ା ଲତା ନିହାତି ଧରିଥିବାର କଥା କାହିଁକି ସେଠି ଏଠି କେରଳରେ ଯେନ୍ତା ତାମାନେ ଖରା ହେବାର ଚାନ୍ସ ନିନା କି ସଡ଼ନ କାଚିକି ଶୁଖେଇଦେଲେ ଶୁଖିଯିବ ସେନ୍ତା ସୁବିଧା ଏଠି କିଛି ବି ନାହିଁ ନା ଏଠି ସବୁବେଳେ ତାମାନେ ଖରା ଦେଲେ ବି ଗୋଟେ ଅଲଗା ଟାଇପ୍ର ଖରା ଦେବ କି ଗରମ ହୁଏ କିନ୍ତୁ ତାମାନେ ବହୁତ ଖରା ନେଇ ଦିଏ କି କପଡ଼ା ଲତା ଘଣ୍ଟେ ଦୁଇ ଘଣ୍ଟାରେ ଶୁଖିଯିବ ସେନ୍ତା ଟାଇପ୍ର ଖରା ଏଠି ନେଇ ଦିଏ ତ ସେଥିଲାଗି କପଡ଼ା ୱାଶ ହଉ କି ନି ହଉ ସବୁ କପଡ଼ା ଲତା ନେଇକିରି ଯାଇକି ପଡ଼ିବ ତ ମୁଁ ଏଥିଲାଗି ପୁରା ଗାଧୁଏ କପଡ଼ା ଲତା ବାହାର କରିଛେ ତାପରେ ଶ୍ରୀ ସାରା ଆସିବେ ତାର ବାପା ଆସିଲେ ପୁଣି ଆଉ କେତେ ପ୍ଲସ୍ ମାଇନସ୍ ସେଠି କରିବେ ମୁଁ ଜାଣିନାହିଁ କିନ୍ତୁ ଏଇଟା ସବୁ ସାଇଡ୍ କରିକି ବ୍ୟାଗ୍ରୁ ମୁଁ ବାହାର କରିକି ଏଛେନ୍ ଜଷ୍ଟ ଏଇଟା ସାଇଡ୍ କରିକି ରଖିଦେବି ଆଜି ଆଉ ଏତିକି କଦଳୀ ବଞ୍ଚିଛି ବୋଲେ ଆଉ ଦିନେ କି ଦୁଇ ଦିନରେ ସରିଯିବ ତିନି ଚାରି ଦିନରେ ଟୋଟାଲ୍ ଖତମ କରିଦେଲେ ତ ମୁଁ ଏଇଟା ସଫା କଲି ବେଳକୁ ସବୁ ସରିଯାଇଥିଲାନି ତ ଏଇଟାକୁ କାଟିକି ଆଜି ଅଲଗା କରିଦେଇଛେ ଆଉ କଦଳୀ ଆଉ ଏତିକି ବାହାରିଛି ଟିକେ ତଳ ତଳ ଯେଉଁଟା ଜାକି ହେଇକି ରହିଯାଇଥିଲା ଟିକିଏ ଖରାପ ହେଇଯାଇଛି ତଳଟା ଆଉ କେତେ ଭଲ ଅଛି ଆଉ ଏଇଟା ଫ୍ୟାନ୍ର ଯେଉଁଟା ଭାଙ୍ଗି ଯାଇଥିଲା ଏଇଟା ତ ଆଉ ନି ହେଲା ରେଡ଼ି ତ ନୂଆଟେ ଗୋଟେ ଲଗାଇକିରି ଅଣା ହେଇଛି ଏଇଟା ନ୍ୟୁ ଗୋଟେ ଲଗାଇକି ଅଣା ହେଲା ଆଉ ସେଇଟା ରିପେୟାରିଂ ନି ହେଇପାରିଲା ତ ସେଇଟା ଖିପା ହେବ ଏଇଟା ମୁଁ ଭୁଲି ଯାଇଥିଲି ଲଗାବାରଟା ଦେଖାବାର ଲାଗି ତ ଏଇଟା ରେଡ଼ି ହେଇଯାଇଛି ପଙ୍ଖା ଆଉ ଏଇ ବେଡ଼୍ଟା ଯେଉଁଟାକି ଭିତରେ ଥିଲା ତାକୁ ମୁଁ ବାହାରକୁ ରଖିଲି ଆଉ ଏଠି କାହାକୁ ଜାଗା ନି ହେଲା ସମସ୍ତଙ୍କୁ ଏକାଠି ଶୋଇବା ପାଇଁ ତ ସମସ୍ତଙ୍କର ପ୍ରୋବ୍ଲେମ୍ ହେଲା ମଶାରୀ ଭିତରେ ତ ପୁଣି ବାହାରେ ଯେଉଁ ବେଡ଼୍ଟା ଥିଲା ମୁଁ ତାକୁ ଭିତରକୁ ଆଣିଲି ଆଉ ଏଇଟାକୁ ପୁଣି ଫୁଲ୍ କରିଦିଆ ହେଲା ଆଉ ଏଠି ଲିକ୍ୱିଡ଼୍ ଚଳା ହେଲା ତ ଏଇଟା ରେଡ଼ି ହେଇଗଲା ଆଉ ସେଇ ଆର ରୁମ୍ରେ ଯେଉଁ ବି ବେଡ଼୍ଟା ଥିଲା ମୁଁ ସେଇଟାକୁ ଏଇଠି ଆଣିକି ବାହାରେ ପୁଣି ପକାଇଦେଲି ଯେନ୍ତା ଥିଲା ଆଉ ସେଇଟାକୁ ଆଗରୁ ଯେନ୍ତା ନର୍ମାଲ୍ ଥିଲା ସେନ୍ତା କରିଦେଲି ଆଉ କପଡ଼ା ଲତା ତ ଏଇଟା ସବୁ ପ୍ୟାକିଂ ହେବ ବୋଲି ମୁଁ ବାହାର କରିଦେଇଛି ସାଇଡ଼୍ କରିଦେଇଛି ଆଉ ମଶାରୀଟାକୁ ଏଇଠି ଆଣିକି ରଖା ହେଇଛି ତାକୁ ଦେଖିବି ପୁଣି ଭର୍ତ୍ତି କରିକିରି କେତେବେଳେ କୁଆଡ଼େ ଅଲଗା କରିବି ତ ଏନ୍ତା ପୁଣି ଆଜି ସବୁ ଚାଲିଛି କାମ ଛୁଆମାନେ ଏନ୍ତା ହଇରାଣ କରୁଛନ୍ତି ତ ସେନ୍ କିଚେନ୍କୁ ଆଇଛେ ସଫା କରିବା ପାଇଁ ଖୁରିକିନା ତ ସଫା ହେଇଯାଇଛି ଆଉ ବାକି ଏଇ ତଳଟା ଅଛି କଦଳୀ ଫଦଳୀ ସବୁ ସଫା କରିବି ଏଇଟା ଖାଲି ବାକି ଅଛି ଠିକ୍ ଅଛି ମୁଁ ସଫାସୁଫି କରିସାରେ ମୋର କରାଠି କ୍ଲାସ୍ ଥିଲା କି ହଁ ବହୁତ କରାଠି ଗଲ କି ଅଳ୍ପ ବହୁତ ଥକି ଗଲ ପୁରା ନି ଥକି ୱାଟର୍ ପିଇଛ ପୁରା ୱାଟର୍ ପିଇ ପିଇକି କର କି ତ ଠିକ୍ ଅଛି ଆଉ ଏଇଠି ବେଡ଼୍ଟା ପକାଇଲେ ସୁବିଧା ହେଉଛି ବସିକି ତାମାନେ ଖାନାପିନା କରିବା ପାଇଁ କିମ୍ବା ବସିବା ପାଇଁ ନହେଲେ ତ ବେଡ଼୍ ଉପରକୁ ସମସ୍ତେ ପଳାଇ ଯାଉଛନ୍ତି ଅପରିଷ୍କାର ହେଇଯାଉଛି ବେଡ଼୍ଟା ତ ସେଥିଲାଗି ବାହାରେ ଏଇଟା ରହିବାର ଜରୁରୀ ତଳଟା ତ ବହୁତ ଥଣ୍ଡା ଲାଗୁଛି ତ ଆମେ ବସି ପଡ଼ିଛୁ ଏଠି ଆଉ ଠିକ୍ ଅଛି ଆଜିର ବ୍ଲଗ୍ ମୁଁ ଏଠି ରଖିବି ଆଉ ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ବୋଲେ
लाइक करूँ कमेंट करूँ आ चैनल रे नुआ बेले सब्सक्राइब करूँ जी भी नुआ यूट्यूब खुली जो भाई भौनी माने आउ मोर ब्लॉग देखुं तो से रिक्वेस्ट करूचे कि से माने कमेंट करूँ मत कि से माने न्यू यूट्यूबर बोली मत सब्सक्राइब करूँ कमेंट करूँ मुझे निश्चय से सपोर्ट करी तो आउ नुआ बेले सब्सक्राइब करेंगे जो माने एक्स्ट्रा नुआ मोर चैनल रे आसुं आ फेसबुक रे बहुत लोग देखिकी कमेंट कर लाइक कर तो से यूट्यूब को आसिक देख जो द्वारा मुझे जहाँ भी वीडियो पकाबी का फेसबुक रे आमे सब वीडियो नहीं पकाबार यूट्यूब रे पका हो तो सब्सक्राइब करके रखत कि आपको जो भी वीडियो आम पकामु यूट्यूब कि जल्दी आपको पहुँची जब तो से आम चैनल को सब्सक्राइब करके रखत आल लगुच बोले लाइक करेंगे बहुत लोग देखुं कमेंट करने को लाइक करने को भूली जाऊँगी तो प्लीज आपण मन को भल लगुच बोले लाइक करूँ कमेंट करूँ आउ आम तो बुलवार पूरा रेडीगलानी कपड़ा लता सब पैकिंगलानी तो ठीक अच्छे फिर देखा हाब आ गोटे भिडियो आज ब्लॉग से आम ये रखुचु बाय आम पारक जीमु पैकिंगलानी ना पु तुम मैंने जीव बोले आस बर्षा बर्षा हो कि ठीक अच्छे बाय बोलो लाती ना जाकू भी बाय कर दियो बाय।